ଔଷଧ ଖାଇଦେବା ଦୁଇଟା। 2000 years later. ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି? ତ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଝାଡ଼ଖଣ୍ଡର ଚାତ୍ରା ଡିଷ୍ଟ୍ରିକ୍ଟ ଟେଣ୍ଡଲା ଗ୍ରାମରେ ରହିଥିଲି। ଆଉ ଏବେ ମାନେ ଖାଇକି ମାନେ ନାସ୍ତା କରିକି ଏବେ ମୁଁ ବାହାରି ଯାଇଛି। ଆଉ ଏବେ ରାଇଡ଼୍ରେ ବାହାରିବା। ତ ଚାଲନ୍ ଏବେ ରାଇଡ଼୍ରେ ବାହାରି ଯିବା। ହେଉଛି ଡୁସ୍କା। ତ ଏବେ ମୁଁ କୋଲଗେଟ୍ କରିକି ଖାଇବା ପାଇଁ ଆସିଛି। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି ଜାଗାଟାର ନାଁ ହେଉଛି ଚାତ୍ରା ଡିଷ୍ଟ୍ରିକ୍ଟ ଟେଣ୍ଡୁଆ ଜାଗାଟାର ନାଁ ହେଉଛି ଟାଣ୍ଡୁଆ। ତ ଏଠି ମୁଁ ଏବେ ଡୁସ୍କା ଖାଇବା ପାଇଁ ଆସିଛି। ଦେଖନ୍ତୁ ଏ ଡୁସ୍କା ଚାରିଟା ଆଉ ଝିଲିପି ଦୁଇଟା। ତ ଖାଇକି ଯାଇକି ଖାଇସାରିଲା ପରେ ରେଡ଼ି ହେବି। ଆଜି ଟିକେ ମାଇଣ୍ଡଟା ଟିକେ ଭଲ ଲାଗୁନି। ଏତେ ଦୂର ମାନେ ସାଇକେଲିଂ କରି ଆସିଲି। ଆଉ ପବନ ବି ମାନେ ହାୱା ବି ବହୁତ ବାଜୁଛି। ଆଉ ସାଇକେଲ ବି ଚଲେଇ ଚଲେଇ ଆସିছে ନା। ଆଉ ହାୱା ମାନେ ଆଖି ଗାରେ ପିଟି ହେଉଛି। ଆଉ ମାନେ ମାନେ ଶୁଖିଲା ଶୁଖିଲା ଲାଗୁଛି। ଭଲ ବି ଟିକେ ଲାଗୁନି। ଜ୍ୱର ଆସ ଭଳିଆ ଲାଗୁଛି ପ୍ରାୟ। ଦେଖିବା ଆଗକୁ ଯାଏଁ ସେଠି ଯେଉଁଠି ଔଷଧ ପାଇବି କିଣିବି ଭାବୁଛି। ତ ଚାଲ ଦେଖିବା ଆଗକୁ। ଆଉ ରାସ୍ତା ଗୋଟେ ମେଡ଼ିସିନ୍ ଷ୍ଟୋର୍ ଦେଖିଲି। ତ ଆଜି ଟିକେ ଜ୍ୱର ଲାଗୁଛି। ତ ଟିକେ ମେଡ଼ିସିନ୍ ନେଇକି ଯିବା। ଆଉ ମେଡ଼ିସିନ୍ ଦେଖ, ଜ୍ୱର ମେଡ଼ିସିନ୍ ଦେଉଛନ୍ତି। ତ ଚାଲ ମେଡ଼ିସିନ୍ ନେଇକିନା ବଢ଼ିବା। ଏଇଟା ଦେଖ କୋଇଲା ମାଇନ୍ସଟା। ରାସ୍ତାରେ ଯାଉଥିଲି ତ ସାଇଡ଼୍ରେ ଦେଖିବାକୁ ପାଇଲି ଏତେ ବଡ଼ ମାଇନ୍ସଟା। କୋଇଲା ମାଇନ୍ସ ମାନେ ଗାଡ଼ିଟା କେମିତି ଯାଉଛି। ବହୁତ ଖତରା ଦେଖାଉଛି। ବାସ୍ ଏବେ ଔଷଧ ଖାଇଦେବା ଦୁଇଟା। ଏଠୁ ଗୋଟେ ତାପରେ ଆକୁ ରେଡ଼ି କରିବା ଚାଲନ୍।